ଏଗୁଡ଼ା ଜରିରେ ଦିଅ ଦଉନା କେତେ ଟଙ୍କା ନା ଦଉଛ ଦିଅ 20 ଟଙ୍କାରେ ଦିଅ। ଆଉ କଣ ଅଛି କଣ ଭେଲପୁରୀ ତା ଦୁଇଟା ଦବା ଆଉ 20 ଟଙ୍କା ଦବା ଆଉ। ବହୁତ ଦିନ ହେଲା ଖିଆ ହେଇନି ମଥୁରା କେକ୍। ଆଗରୁ ଖିଆ ହଉଥିଲା ଛୋଟବେଳେ ବହୁତ ଖିଆ ହେଇଛି ଏବେ ଖିଆ ହେଇନି। ବର୍ଷା ତ ଜୋର ହଉଛି। ବେପାର ବର୍ଷା ପାଗ ପାଇଁ ବେପାର କମି ଯାଇଛି ଆଉ ବର୍ତ୍ତମାନ ଯେତିକି ବର୍ଷା ଏପଟା ଗଣ୍ଡେ ତାପରେ ଗାଳୁଛି ନା। ହଁ ହଁ ଭେଲପୁରୀ ଆରେ ଖାଲି ଇଏ ଦେଇଦବ ବହୁତ ଖିଆ ହେଇଛି।